ଷ୍ଟୁଡେଣ୍ଟ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯେଉଁଟାକି ଆମେମାନେ ଗୁରୁ ଦିବସ ଭାବେ ପାଳନ କରି ଆସୁଅଛୁ। ତ ତାପରେ ମୁଁ ଆଜି ଆପଣମାନଙ୍କୁ ମୋ ଭାଷଣ ଉପସ୍ଥାପନ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଆପଣ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ପ୍ରଧାନ ଶିକ୍ଷକ ତଥା ଏଠାରେ ଅନ୍ୟ ଉପସ୍ଥିତ ଥିବା ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯେଉଁ ଦିନଟିକୁ ସମଗ୍ର ଦେଶରେ ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଏହିପରି ଏକ ଅମୃତମୟ ବେଳାରେ କିଛି କହିବାକୁ ମୋତେ ସୁଯୋଗ ମିଳିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଆମେ ଗୁରୁ ଶବ୍ଦର ଅର୍ଥ କ'ଣ ବୁଝିବା। ଗୁର ଅର୍ଥ ଅନ୍ଧାର ଓ ରୁର ଅର୍ଥ ଆଲୋକ। ଅନ୍ୟ ଅର୍ଥରେ, ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଆମ ଜୀବନକୁ ଉଦ୍ଭାସିତ କରନ୍ତି, ସେ ହିଁ ଆମର ଗୁରୁ। ଯିଏ ନିରନ୍ତର ଆମକୁ ସତ୍ୟ ନ୍ୟାୟ ମାର୍ଗରେ ପରିଚାଳିତ ହେବାକୁ ବାରମ୍ବାର ପ୍ରେରଣା ଯୋଗାଇ ଆସିଥାନ୍ତି, ସେ ହିଁ ଆମର ପ୍ରକୃତ ଗୁରୁ। ଏହି ଧରାବୁକୁରେ ଯିଏ ଆମକୁ ଏକ ଅନନ୍ୟ ପରିଚୟ ସୃଷ୍ଟି କରି ରାହା ଦେଖାଇଥାନ୍ତି, ସେ ହିଁ ଯଥାର୍ଥରେ ଆମରି ଗୁରୁ। ଜଣେ ସାଧାରଣ ମଣିଷ ରୂପରେ ଏକ ଅସାଧାରଣ ଦେବତା। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଗୀତାରେ ଯଥାର୍ଥରେ ଲେଖୁଛନ୍ତି, "ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।" ପ୍ରଖ୍ୟାତ ହିନ୍ଦୀ କବି ସନ୍ଥ କବୀର ଦାସ ମତରେ ଗୁରୁ ଗୋବିନ୍ଦ ଅର୍ଥାତ୍ ଈଶ୍ୱରଙ୍କ ଠାରୁ ବି ଉର୍ଦ୍ଧ୍ୱରେ ଥାଏ। ବାସୁଦେବ ଶ୍ରୀକୃଷ୍ଣ ସ୍ୱୟଂ ନିଜ ମୁଖରେ ଅର୍ଜୁନକୁ ଉପଦେଶ ପ୍ରଦାନ କରି କହୁଛନ୍ତି, "ଗୁରୁ ନ କଲେ ହୋ ଅର୍ଜୁନ, କାହିଁ ପାଇବୁ ସଦ୍ଜ୍ଞାନ।" ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗୁରୁ ବିନା ସଦ୍ଜ୍ଞାନ ପ୍ରାପ୍ତି ଅସମ୍ଭବ। "ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।" ପରିଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଛାତ୍ର ଓ ଛାତ୍ରୀମାନେ ଗୁରୁଙ୍କୁ ଯଥାଯଥ ସମ୍ମାନ ଦେବା ସହିତ ଗୁରୁଙ୍କ ପ୍ରତି ସହୃଦୟରେ ସ୍ୱଚ୍ଛ ଓ ଅନାବିଳ ଭକ୍ତିଧାରା ବହନ କରିବା ସହିତ ଉଚିତ। ଏହି ଦେଶର ଅଗଣିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୁଁ ବିନମ୍ର ପ୍ରଣିପାତ ଜଣାଇବା ସହ ଭକ୍ତିର ମହାଅର୍ଘ୍ୟ ଅର୍ପଣ କରୁଛି।